ପୂର୍ବତନ ସାମରିକ ଅଧିକାରୀ ସିତିଭେନି ରାବୁକା ହେଉଛନ୍ତି ଫିଜିର ପ୍ରଧାନମନ୍ତ୍ରୀ। ପୂର୍ବତନ ସରକାର ଦେଶରେ ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ସିତିଭେନି। ଫ୍ରାଙ୍କ ବୈନିମାରାମାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛନ୍ତି ରାବୁକା। ଗତ 2006ରେ ଏକ ସାମରିକ ବିଦ୍ରୋହ ଜରିଆରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଫ୍ରାଙ୍କ। 74 ବର୍ଷ ବୟସ୍କ ରାବୁକା ପୂର୍ବରୁ ଦୁଇଥର ସାମରିକ ବିଦ୍ରୋହ କରି ଚର୍ଚ୍ଚାରେ ଥିଲେ। ଗତକାଲି ଅନୁଷ୍ଠିତ ସିକ୍ରେଟ୍ ବ୍ୟାଲଟ୍ରେ ରାବୁକାଙ୍କୁ 28 ଭୋଟ୍ ମିଳିଥିବା ବେଳେ ଫ୍ରାଙ୍କ୍ ମିଳିଥିଲା 27 ଖଣ୍ଡ ଭୋଟ୍। ଫଳରେ ରାବୁକା ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ଘୋଷଣା କରିଛନ୍ତି ବାଚସ୍ପତି ନାଇକମା ଲାଲାବାଲୁକା। ପୂର୍ବରୁ 1992 ଏବଂ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ ରାବୁକା।